ସମୃଦ୍ଧା ଓ ସୌନ୍ଦର୍ଯ୍ୟକରଣ ନାମରେ ଚାଲିଛି ପୁଷ୍କରିଣୀ ପୋତା। ପୋତି ହେବାକୁ ବସିଲାଣି ହେମସାଗର ପୋଖରୀ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତି ଲାଭ କରିଛି ବାରିପଦା ଜଗନ୍ନାଥ ମନ୍ଦିର। ମନ୍ଦିରର ନୀତିକାନ୍ତି ପାଇଁ ହେମସାଗର ନାମକ ଏହି ପୁଷ୍କରିଣୀ ନିର୍ମାଣ ହୋଇଥିଲା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ହେମସାଗର ଜଳ ଦ୍ୱାରା କରାଯାଇଥାଏ। ମାତ୍ର ଏହି ପୋଖରୀ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହାର ପୁନରୁଦ୍ଧାର ପାଇଁ 2019 ମସିହାରେ ସହରର 7ଟି ପୋଖରୀ ସମେତ ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିଭୂମି ସ୍ଥାପନ କରାଯାଇଥିଲା। 2021 ମସିହାରେ ଏହାର କାର୍ଯ୍ୟାଦେଶ ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିଲା। ମାତ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ ସମୟରେ ପୋଖରୀ ପୋତି ଦିଆଯାଉଥିବା ସହ ଚତୁର୍ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରାନଯିବା ନେଇ ଦେବୋତ୍ତର ବିଭାଗ ଓ ବାରିପଦା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି ଜଗନ୍ନାଥ ମନ୍ଦିର ସେବାୟତ ବୃନ୍ଦ। ଏଇ ଯେ ଦେଖୁଛନ୍ତି ପଞ୍ଚକୁଣ୍ଡିଆ ପୋଖରୀ ବା ହେମସାଗର ପୋଖରୀ, ଇଏ ମହାପ୍ରଭୁଙ୍କର ନୀତି ସହିତ ଅତପ୍ରତ ଭାବେ ଜଡ଼ିତ। ଦୀର୍ଘ କିଛି ବର୍ଷ ତଳେ ପୋଖରୀ ଅପରିଷ୍କାର ହୋଇଯିବାରୁ, ନଷ୍ଟ ହୋଇଯିବାରୁ, କ୍ଷୟ ହୋଇଯିବାରୁ ଆମର ସେବାୟତମାନେ ମହାପ୍ରଭୁଙ୍କ ନୀତି ପାଇଁ ବହୁତ ଅସୁବିଧା ଯେହେତୁ ସୃଷ୍ଟି ହେଲା, ଉପୁଜିଲା, ଅପରିଷ୍କାର ହୋଇଥିବାରୁ ଆମେ ବାରମ୍ବାର ପ୍ରଶାସନଙ୍କ ନଜରକୁ ଆଣିଥିଲୁ। ପ୍ରଶାସନଙ୍କ ନଜରକୁ ଆଣିବା ପରେ ଚଳିତ ବର୍ଷ ସରକାରଙ୍କର ସୁଦୃଷ୍ଟି ପଡ଼ିଲା ଆମ ପ୍ରଶାସନିକ ଅଧିକାରୀମାନଙ୍କର, ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାହେଉଛି। କାର୍ଯ୍ୟ ଆରମ୍ଭ ସମୟରେ ଆମେ ଆମକୁ ଦେଖିଥିଲୁ ଯେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଯେଉଁ ଭାବେ ହେବା କଥା ସେଇ ଭାବରେ ହେଉନଥିଲା। ସେମାନେ ପୋଖରୀ ସୌନ୍ଦର୍ଯ୍ୟକରଣ ନାମରେ ପୋଖରୀକୁ ସଂକୀର୍ଣ୍ଣ କରିଦେଉଛନ୍ତି, ଖୋଲାଖୋଲି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ବେଖାତିର କରିଦେଉଛନ୍ତି। ଯେମିତି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଲେ ଯେ କୌଣସି ଜଳାଶୟକୁ ଆପଣ ପୋତି ପାରିବେନି, କିନ୍ତୁ ତାଙ୍କର ଯେଉଁ କାମ ଏମାନେ ତ ଡିମାର୍କେସନ୍ ହିଁ ପ୍ରଥମରୁ କରିନାହାନ୍ତି ଯେ କେଉଁଠି ଜଳାଶୟ ଥିଲା, କେଉଁଠି ପୋଖରୀ ଆଡ଼ି ଥିଲା, କେଉଁଠି କ'ଣ ଥିଲା, ତାକୁ ଡିମାର୍କେସନ୍ କରିନାହାନ୍ତି। ଯେ ଏମାନେ ଚାହୁଁନାହାନ୍ତି ଯେ ଏହାର ଡେଭଲପମେଣ୍ଟ ଆକ୍ଚୁଆଲ ଡେଭଲପମେଣ୍ଟ ହେଉ, ଏମାନେ ଚାହୁଁଛନ୍ତି ଯେ ହଁ ଯେମିତି ଅଛି ତାକୁ ସେମିତି କରିଦିଅ, ପଇସାକୁ ପକେଟରେ ଭର୍ତ୍ତି କର, ଘରକୁ ପଳାଅ। ପୂର୍ବରୁ ଏହି ହେମସାଗର ପୁଷ୍କରିଣୀଟି ଦେବୋତ୍ତର ବିଭାଗ ଖାତାରେ ରହିଥିବା ବେଳେ ଏହା ଏବେ ମ୍ୟୁନିସିପାଲିଟିକୁ ଚାଲିଯାଇଛି। ପୋଖରୀଟି ସମୁଦାୟ 4 ଏକର 15 ଡେସିମିଲ୍ ପରିମିତ ସ୍ଥାନରେ ରହିଥିବା ବେଳେ ଆଡ଼ି ବନ୍ଧକୁ ଛାଡ଼ିଦେଲେ 2 ଏକର 69 ଡେସିମିଲ୍ରେ ଜଳ ଭର୍ତ୍ତି ହୋଇଥିଲା। ଆଡ଼ିବନ୍ଧ ଏବେ ଜବରଦଖଲକୁ ନ ହଟାଇ ପୁଣି ଥରେ ପୋଖରୀକୁ ପୋତି ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣକୁ ବିରୋଧ କରିଛନ୍ତି ସେବାୟତ ସ୍ଥାନୀୟ ବାସିନ୍ଦା। ଚାରିପଟ ନ ହୋଇକି 2 ପଟ କରୁଛନ୍ତି, 3 ପଟ କରୁଛନ୍ତି। ରାସ୍ତା ପିଚୁ ରାସ୍ତା ପଟଟା ଯେଉଁ ଏନକ୍ଲୋଜ୍ ହୋଇଛି, ଗାଡ଼ି ପାର୍କିଂ କରିକି ରଖିବା ପାଇଁ ସେମାନେ ଏନକ୍ଲୋଜ୍ କରିଦେଇଛନ୍ତି। ସେପଟଟା ଦେବତର ମାନେ ହେମସାଗର ପୋଖରୀର ଏରିଆ, କିନ୍ତୁ ତାକୁ ବାହାର ନ କରିକି ସେଟାକୁ ଇଣ୍ଟାକ୍ଟ ରଖୁଛନ୍ତି। କେଉଁ ସ୍ୱାର୍ଥରେ କ'ଣ ପାଇଁ ରଖୁଛନ୍ତି ଜଣାନାହିଁ, କିନ୍ତୁ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି। ଐତିହ୍ୟ ବହନ କରୁଥିବା ଏହି ପୋଖରୀ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ତେବେ ଏହାର ପୁନରୁଦ୍ଧାର କରାଯାଉ ବୋଲି ସାଧାରଣରେ ଜୋର ଧରିଛି ଦାବି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।